ओम हरि श्री हरि आ ललाट पटले बख्य चले कौस्तुभम नासाग्य गजमुकुतम कर स्थले वेणु करे कंकणम सर्वांगे हरिचंदनम सुललित कंठे मुक्तावली गोपोस्ति परिवेशित विजयते श्री गोपाल चूड़ामणि जय श्री कृष्ण धर श्रीपति सारा सृष्टि जार गोभूतपति ରଙ୍ଗା ବେଶେ ତୁମେ ଗୋପ ଆସିଲ ଗୋପ ଦାଣ୍ଡେ ଯାଇ ଧୂଳି କାଳି ରହ ଆନ୍ଧକୁ ନୟନ ଦେଲ ଗୋପ ବହି ସଙ୍ଗେ ବାମନ ଗାଇଲ ନାରାୟଣ ନାରାୟଣ ହୋ ତୁମେ ଅଷ୍ଟମ ଲବି ନାସିଲ ନାରାୟଣ ହୋ ଆଗ ସୁଜନ ମାନେ କର ଶ୍ରବଣ କୃଷ୍ଣ ଲୀଳା କିଛି ହେବ ଗାୟନ ଗଙ୍ଗା କୂଳେ ବସି ବ୍ୟାସଙ୍କ ସୁତ ଧୀରେ କହୁଛନ୍ତି କୃଷ୍ଣ ଚରିତ ଯେ ଶୁଣୁଛନ୍ତି ପରୀକ୍ଷିତ କନରେ ଶୁଣିଲେ ହୃଦୟରେ ଗୁଣିଲେ ଜ୍ଞାନୀମାନେ ଜ୍ଞାନୀମାନେ ହୋ ନିଶ୍ଚେ ପାଇବଟି ବହି କୁଣ୍ଠ ଜ୍ଞାନୀମାନେ ହୋ ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି ରଙ୍ଗା ଅବତାରେ ଆସୁଛନ୍ତି ଢଳି ଢଳି ନଟନାଗର ବନମାଳି ନଟନାଗର ବନମାଳି ଆଗ ବନ୍ଦୀ ଘରେ ଜନ୍ମ ହେଲି ମୁଇଁ ତ ଗୋପତେ ଗୋପ ଆସିଲି ମୁଇଁ ଗୋପତେ ଗୋପ ଆସିଲି ଆଗ ବନ୍ଦୀ ଘରେ ଜନ୍ମ ହେଲି ମୁଇଁ ତ ଗୋପତେ ଗୋପ ଆସିଲି ମୁଇଁ ଗୋପତେ ଗୋପ ଆସିଲି ଗୀତ ବନ୍ଦ କରିବା।